ନମସ୍କାର ଆପଣ ଦେଖୁଛନ୍ତି ଅର୍ଗସ ଅପଡେଟ୍ ଆପଣଙ୍କ ସହ ମୁଁ ବିସ୍ମି ପ୍ରଥମ ଏୟାରଲାଇନ୍ସ। ସମ୍ବଲପୁର ସହରରୁ ଧଳା ଜହର ଜବତ। 1.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ 3 ନିଶା ବ୍ୟବସାୟୀଙ୍କୁ ଗିରଫ କଲା ପୋଲିସ। ନଗଦ ଟଙ୍କା ସହ 3 ମୋବାଇଲ ଫୋନ ଜବତ। କରୋନା ସଂକ୍ରମଣରେ ରୋକ ପାଇଁ ନୂଆ ଗାଇଡଲାଇନ୍ ଜାରି। ଛତିଶଗଡ଼କୁ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ। ଓଡ଼ିଶା ଆସିବାକୁ ହେଲେ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। 72 ଘଣ୍ଟାରେ ଆର୍ଟିପିସିଆର୍ ଗ୍ରହଣୀୟ, ନହେଲେ ସପ୍ତାହେ କ୍ୱାରେଣ୍ଟାଇନ୍। ଦେଶରେ କରୋନା ସ୍ଥିତି ନେଇ ପିଏମ୍ସିଏମ୍ଙ୍କ ବୈଠକ। ଆସନ୍ତା 2-3 ସପ୍ତାହ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆର୍ଟିପିସିଆର୍ ଟେଷ୍ଟ 70 ଶତକଡ଼ା କରିବାକୁ ଲକ୍ଷ୍ୟ। ଏପ୍ରିଲ 11ରୁ 14 ଟିକା ଉତ୍ସବ ପାଳନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ମାଓବାଦୀଙ୍କ କବଳରୁ ମୁକୁଳିବା ପରେ ଅନୁଭୂତି କହିଲେ ମାନହାସ ପରିବାର ସହ। ସାରା ଦେଶରେ ଖୁସିର ମାହୋଲ। ରାଜେଶ୍ୱରଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁକୁଳିବା ପୂର୍ବରୁ ଘଞ୍ଚ ଜଙ୍ଗଲରେ ହୋଇଥିଲା ପ୍ରଜାକୁ। ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ଆଜି ପୁସ୍ତକ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଟକ ସାଂସଦ ଭର୍ତ୍ତୃହରି ମହତାବ। ମେଣ୍ଟାଲ ୱାର୍ଡରେ ନାଗସାଧୁ ବୈଷ୍ଣବ ପୁରୀଙ୍କୁ ଭେଟିଲେ ବାପା। କହିଲେ ମୋ ପୁଅକୁ ଫସାଇ ଦେଇଛନ୍ତି ସରକାର। ରାଜ୍ୟ ତଥା ରାଜ୍ୟ ବାହାରୁ ଶୁଭୁଛି ପ୍ରତିବାଦର ସ୍ୱର। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଜଷ୍ଟିସ ଫର ବୈଷ୍ଣବ ପୁରୀ। ଏବଂ ଆଜିଠୁ ଆଇପିଏଲ୍ ମହାସମର। ଚେନ୍ନାଇରେ ହେବ ଉଦ୍ଘାଟନୀ ମ୍ୟାଚ୍। ବାଙ୍ଗାଲୋରକୁ ଭେଟିବ ମୁମ୍ବାଇ। କରୋନା କଟକଣା ମଧ୍ୟରେ ବିନା ଦର୍ଶକରେ ହେବ ଖେଳ। ସମ୍ପୂର୍ଣ୍ଣ ଖବର। ସମ୍ବଲପୁର ସହରରେ ବ୍ରାଉନ୍ ସୁଗାର ଜବତ ହୋଇଛି। ଟାଉନ୍ ଥାନା ଅନ୍ତର୍ଗତ ସାହୁ କଲୋନୀରେ ବ୍ରାଉନ୍ ସୁଗାର ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଟାଉନ୍ ଥାନା ପୋଲିସ ପକ୍ଷରୁ ସାହୁ କଲୋନୀରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ 3 ଜଣ ନିଶା ବ୍ୟବସାୟୀ ଗିରଫ କରୁଛି ପୋଲିସ। ପାଖାପାଖି 8 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଯାହା ସୂଚନା ରହିଛି। ତେବେ ଘଟଣାସ୍ଥଳରୁ 3 ମୋବାଇଲ ସହ 3,740 ଟଙ୍କା ମଧ୍ୟ ଜବତ କରୁଛି ପୋଲିସ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ମଳୟ ଭୋଇ। ମଳୟ, ସମ୍ବଲପୁର ସହରରୁ ଧଳା ଜହର ଜବତ ହୋଇଛି ଏବଂ ଯାହା ସୂଚନା ରହିଛି ପାଖାପାଖି 1.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ 3 ନିଶା ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ତେବେ ସେମାନଙ୍କଠାରୁ ପୋଲିସ ଆଉ କିଛି ଅଧିକ ତଥ୍ୟ ଆଦାୟ କରିପାରିଛି କି? ନିଶ୍ଚିତ ଭାବେ ବିସ୍ମି, ଦେଖନ୍ତୁ ଇଏ ଘଟଣା ଯେତେବେଳେ ପୋଲିସ ପାଖରେ ସମ୍ବଲପୁର ଟାଉନ୍ ଥାନା ପୋଲିସ ପାଖରେ ବାରମ୍ବାର ଅଭିଯୋଗ ଆସୁଥିଲା। ସମ୍ବଲପୁର ସ୍ତରରେ ମଧ୍ୟ ବ୍ରାଉନ୍ ସୁଗର କାରବାର ଚାଲିଛି। ଏହାକୁ ଆଧାର କରିକି ସମ୍ବଲପୁର ଟାଉନ୍ ଥାନା ପୋଲିସ ଗତ ବୁଧବାର ଦିନ ନିକଟରେ ଥିବା ସାହୁ କଲୋନୀରେ ଚଢ଼ାଉ କରିଥିଲା, ଯେଉଁଥିରେ କି ପାଖାପାଖି 8 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଥିଲା। ଓ ଏଥିରେ 3 ଜଣ ଯୁବକଙ୍କୁ ମଧ୍ୟ, ଯେଉଁମାନେ ନିଶା ବ୍ୟବସାୟ କରୁଥିଲେ, ଯେଉଁମାନେ ଏଇ ବ୍ରାଉନ୍ ସୁଗର ବିକ୍ରି କରିଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ଏମିତିକି ତାଙ୍କ ପାଖଠୁ 3 ମୋବାଇଲ ଓ କିଛି ନଗଦ ଟଙ୍କା ମଧ୍ୟ ଜବତ କରିଛି। ତ ପରବର୍ତ୍ତୀ ସମୟରେ ପୋଲିସ ଉକ୍ତ 3 ଜଣ ଯୁବକଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଛି। କିନ୍ତୁ ଇଏ ଘଟଣା ଯେତେବେଳେ କଥା ପଡୁଛି ସମ୍ବଲପୁର ସହରରେ ବ୍ରାଉନ୍ ସୁଗର କଥା, ଇଏ କଥା ମଧ୍ୟ ଅଜବ ଲାଗୁଛି। ସମ୍ବଲପୁରରେ ଏଭଳି ଘଟଣା କେବେ ମଧ୍ୟ ଦେଖିବାକୁ ମିଳିନଥିଲା। ଇଏ ପ୍ରଥମ କରି ସମ୍ବଲପୁର ସହରରେ ବ୍ରାଉନ୍ ସୁଗର ବିକ୍ରି ହେଉଥିବା କଥା ଯାହା କୁହାଯାଉଛି। ତ ନିଶ୍ଚିତ ପକ୍ଷେ ଦେଖିବା, ଯେତେବେଳେ ପୋଲିସ 3 ଜଣ ବ୍ୟବସାୟୀଙ୍କୁ ଗିରଫ କରିଛ, ତାଙ୍କୁ ତ ନିଶ୍ଚିତ ଭାବେ ପଚରାଉଚରା କରିବ ଇଏ ବ୍ରାଉନ୍ ସୁଗର ଆସୁଛି କେଉଁଠୁ, ଇଏ ବ୍ରାଉନ୍ ସୁଗର ବ୍ୟବହାର କେଉଁଠି ହେଉଛି, ଆଉ ସମ୍ବଲପୁରରେ କେବଳ ଗୋଟିଏ ସ୍ଥାନରେ ବ୍ରାଉନ୍ ସୁଗର ବିକ୍ରି ହେଉଛି ନା ଆଉ କେଉଁଠି ବ୍ରାଉନ୍ ସୁଗର ବିକ୍ରି ହେଉଛି। ଇଏ ତ ବର୍ତ୍ତମାନ ସମୟରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ ପୋଲିସ ଇଏ ଖାଲି 3 ଜଣ ଯୁବକଙ୍କୁ 8 ଗ୍ରାମର ବ୍ରାଉନ୍ ସୁଗର ଜବତ କରିବ ନା ସମ୍ବଲପୁର ଆଉ ଯେଉଁ ବିଭିନ୍ନ ଅଞ୍ଚଳରେ ବିକ୍ରି ହେଉଛି ତାକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବ। ଯଦି କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯାହା ହେଉଛି ସମ୍ବଲପୁର ସହରରେ ଇଏ ବ୍ରାଉନ୍ ସୁଗର ବହୁତ ହୁଏ ରାଜ୍ୟ ବାହାର ଆସୁଥିବା ମଧ୍ୟ ଯାହା କୁହାଯାଉଛି, ତ ନିଶ୍ଚିତ ପକ୍ଷେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଇଏ 3 ଜଣ ଯୁବକଙ୍କୁ ଗିରଫ କରିସାରିଲା ପରେ ଆଉ କେଉଁଠି ସମ୍ବଲପୁର ସହରରେ ବ୍ରାଉନ୍ ସୁଗର ବିକ୍ରି ହେଉଛି, ବ୍ରାଉନ୍ ସୁଗର କେଉଁମାନେ ବ୍ୟବହାର କରୁଛନ୍ତି ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଖୋଲତାଡ଼ କରିବା କଥା। ଯେହେତୁକି 3 ଜଣ ଯୁବକ ଗିରଫ ହୋଇଛନ୍ତି, ତ ଆଉ ଏଥିରେ ମଧ୍ୟ ଯେଉଁମାନେ ସମ୍ପୃକ୍ତ ଥିବେ ଯାହାଦ୍ୱାରା ଇଏ ଅନ୍ୟଠୁ ଅଣାଯାଇଛି ସମ୍ବଲପୁରକୁ, ତାଙ୍କୁ ମଧ୍ୟ ପୋଲିସ ତୁରନ୍ତ ଗିରଫ କରିବା କଥା। ଆଉ ପୁରା ପୁରୀ ଇଏ ଘଟଣା, ଇଏ ବ୍ରାଉନ୍ ସୁଗର କେଉଁଠି ଆସିଛି, ଏହାର ବଡ଼ ଲିଙ୍କ କେଉଁଠି ରହୁଛି, ଇଏ ବ୍ରାଉନ୍ ସୁଗର ଆଉ କେଉଁଠି ସମ୍ବଲପୁର ସହରରେ ହେଉଛି କି, ଇଏ ଟୋଟାଲ ଇଏ ସବୁ ଉପରେ ପୋଲିସ ନିଜେ ତଦନ୍ତ କରିକି ପୁରାପୁରି ଘଟଣାକୁ ଖୁଲାସା କରିବା କଥା। ବ୍ରାଉନ୍ ସୁଗର କିଭଳି ଭାବେ ସମ୍ବଲପୁର ରୋଗ ଲାଗିବ ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ତତ୍ପରତା ହେବା କଥା। ବିସ୍ମି, ନିହାତି ଭାବରେ ଯେଉଁଭଳି ଭାବରେ ସମ୍ବଲପୁର ସହରରେ ବର୍ତ୍ତମାନ ଧଳା ଜହର ଜବତ ହୋଇଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଧଳା ଜହର କାରବାର ଏକ ପ୍ରକାର ସମ୍ପୃକ୍ତି ବା ସାମ୍ନାକୁ ଆସୁଛି। ପୋଲିସର କାର୍ଯ୍ୟାନୁଷ୍ଠାନ
ଆହୁରି ସୁଦୃଢ଼ ହେବା ଆବଶ୍ୟକ ହୋଇପଡ଼ିବ। ଧନ୍ୟବାଦ ମଳେ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଆସୁଥିଲେ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଓଡ଼ିଶାକୁ ପ୍ରବେଶ କରିବାର 72 ଘଣ୍ଟା ପୂର୍ବର ରିପୋର୍ଟ ଗ୍ରହଣୀୟ। ଟ୍ରେନ୍, ବସ୍, ଏରୋପ୍ଲେନ୍, ଘରୋଇ ଗାଡ଼ି ପାଇଁ ନିୟମ ଲାଗୁ ହୋଇଛି। ଟେଷ୍ଟ ରିପୋର୍ଟ ନଥିଲେ ସପ୍ତାହେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ପୁଣି ଥରେ ଟିଏମ୍ସି ଖୋଲିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଛତିଶଗଡ଼ ଓଡ଼ିଶା ମଧ୍ୟରେ ଚାଲୁଥିବା ଗାଡ଼ି ଚଳାଚଳ ବନ୍ଦ କରିବାକୁ ନିର୍ଦ୍ଦେଶ। ସେହିପରି ଛତିଶଗଡ଼କୁ ଟ୍ରେନ୍ ଚଳାଚଳ ବନ୍ଦ କରିବା ପାଇଁ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କରୋନା ଭ୍ୟାକ୍ସିନ୍ର 2 ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଓଡ଼ିଶାକୁ ଅନୁମତି। ଦେଶରେ ପଡ଼ୁଥିବା କରୋନା ସଂକ୍ରମଣ ମାମଲା ଉପରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସଂକ୍ରମଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଆଲୋଚନା ପରେ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ରଖି କହିଛନ୍ତି, ପୁଣି ଥରେ କଠିନ ପରିସ୍ଥିତି ଉପୁଜିବାକୁ ଯାଉଛି। କରୋନାର ଦ୍ୱିତୀୟ ଲହର ପ୍ରଥମଠାରୁ ଅଧିକ କ୍ଷତିକାରକ। ଅନେକ ରାଜ୍ୟର ଶାସନ ବ୍ୟବସ୍ଥା ଢିଲାପଣ ଦେଖାଉଛନ୍ତି। ପୁଣି ଥରେ ଶାସନ ସ୍ତରରେ ସୁଧାର ଜରୁରୀ। ଚଳିତ ଥରର ପରିସ୍ଥିତି ଅଧିକ ଆହ୍ୱାନପୂର୍ଣ୍ଣ। କରୋନାକୁ ନେଇ ଲୋକେ ଏବେ ଗମ୍ଭୀର ନାହାନ୍ତି। ବର୍ତ୍ତମାନ ସମୟରେ କରୋନା ସହ ମୁକାବିଲା ପାଇଁ ସବୁ ସାଧନ ଉପଲବ୍ଧ ରହିଛି। ମାସ୍କଠାରୁ ଆରମ୍ଭ କରି ଭ୍ୟାକ୍ସିନ୍ ଉପଲବ୍ଧ ଅଛି। ତେବେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଅଧିକ ଫୋକସ୍ ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ସେପରି ନାଇଟ୍ କର୍ଫ୍ୟୁ ବଦଳରେ କରୋନା କର୍ଫ୍ୟୁ ଶବ୍ଦ ବ୍ୟବହାର କରାଯାଉ ବୋଲି ମୋଦି କହିଛନ୍ତି। ରାତ୍ରି କର୍ଫ୍ୟୁର ପ୍ରୟୋଗ ଦୁନିଆ ଅନୁସରଣ କରୁଛି। ଆସନ୍ତା 2-3 ସପ୍ତାହ ଅଧିକ ସଜାଗ ରହିବା ଜରୁରୀ ଅଟେ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟ୍ ଉପରେ ଧ୍ୟାନ ଦେବା ଦରକାର। ପୂର୍ବେ ସ୍ୱଳ୍ପ ସଂଶୋଧନରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଆଜି ଆମ ପାଖରେ ସଂଶୋଧନ ସହ ଅନୁଭବ ଅଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ସେଠି ଟେଷ୍ଟିଂ ହେଉଛି ଅଧିକ। ତେବେ ଆମ ଟାର୍ଗେଟ୍ ରହିଛି ଆର୍ଟିପିସିଆର୍ ଟେଷ୍ଟ 70% କରିବା। କରୋନାରୁ ବାହାରିବାର ରାସ୍ତା ଅଧିକ ଟେଷ୍ଟିଂ। ଏବେ ସମ୍ପୂର୍ଣ୍ଣ ଲକ୍ଡାଉନ୍ ଆବଶ୍ୟକତା ନାହିଁ ବୋଲି ମୋଦି କହିଛନ୍ତି। ସେହିପରି ଟିକା ବିତରଣ ଉପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟିଏ ରାଜ୍ୟରୁ ସବୁ ଭ୍ୟାକ୍ସିନ୍ ଦିଆଯାଇପାରିବ ନାହିଁ। ଟିକା ଉତ୍ପାଦନ ପାଇଁ ସମସ୍ତ କ୍ଷମତା ବିନିଯୋଗ କରାଯାଉଛି। 11 ଏପ୍ରିଲ୍ରୁ 14 ଟିକା ଉତ୍ସବ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ହର ବ୍ୟକ୍ତି କୋ କର୍ଫ୍ୟୁ ସମୟ ହୋତା ହେ ତୋ ୟାଦ ଆତା ହେ କି ହାଁ ମେ କରୋନା କାଲ ମେ ଜୀ ରହା ଔର ବାକି ଜୀବନ ବ୍ୟବସ୍ଥାଓଁ କୋ କମ ସେ କମ ପ୍ରଭାବ ହୋତା ହେ। ହାଁ ଅଚ୍ଛା ହୋଗା କି ହମ କରୋନା କର୍ଫ୍ୟୁ ରାତ କୋ 9 ବଜେ ଶୁରୁ କରେଁ ୟା ରାତ କୋ 10 ବଜେ ଶୁରୁ କରେଁ ଔର ସୁବେ 5-6 ବଜେ ତକ ଚଲାଏ ତାକି ବାକି ବ୍ୟବସ୍ଥାଓଁ କୋ ପ୍ରଭାବ ଜ୍ୟାଦା ନ ହୋ। ଆର ଇସଲିଏ ଉସକୋ କରୋନା କର୍ଫ୍ୟୁ କେ ନାମ ସେ ହି ପ୍ରଚଳିତ କରେ ଔର କରୋନା କର୍ଫ୍ୟୁ ଏକ ପ୍ରକାର ସେ ଲୋକଙ୍କ କୋ ଏଜୁକେଟ କରନେ କେ ଲିଏ କାମ ଆ ରହା ହେ, ଆୱେରନେସ କେ ଲିଏ କାମ ଆ ରହା ହେ। ତୋ ହମନେ ଇସକେ ତରଫ ଧ୍ୟାନ ଦେନେ କେ ଲେକିନ ମୈନେ ପହଲେ କହା ଅବ ହମାରେ ପାସ ବ୍ୟବସ୍ଥା ଇତନି ହୋ ଚୁକି ହେ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ ଉସି ପର ବଲ ଦିଜିଏ ଆପକୋ ଅଚ୍ଛେ ପରିଣାମ ମିଲେଙ୍ଗେ। ହାଁ ଉସମେ ଜରା ସରକାର କୋ ଥୋଡ଼ି ମେହନତ ଜ୍ୟାଦା ପଡ଼ତି ହେ, ଗଭର୍ନାନ୍ସ କୋ ଟାଇଟ ରଖନା ପଡ଼ତା ହେ, ହର ଚିଜ କୋ ମାଇନ୍ୟୁଟଲି ଅବଜର୍ଭ କରନା ପଡ଼ତା ହେ। ଲେକିନ ୟେ ମେହନତ ରଙ୍ଗ ଲାଏଗି, ୟେ ମୁଝ ପେ ବିଶ୍ୱାସ କିଜିଏ। ଦୂସରି ବାତ ହେ, ହମନେ ପିଛଲି ବାର କୋଭିଡ କା ଆଙ୍କଡ଼ା 10 ଲକ୍ଷ ଆକ୍ଟିଭ କେସେସ ସେ 1.25 ଲକ୍ଷ ତକ ନିଚେ ଲାକର ଦିଖା ଦିଆ ଥା। ଏ ଜିସ ରଣନୀତି ପର ଚଲତେ ହୁଏ ସମ୍ଭବ ହୁଆ ବୋ ଆଜ ବି ଉତନେ ହି ସଟିକ ହେ। ଔର ମଜା ଦେଖିଏ, ଉସ ସମୟ ସଫଳତା ହମ ହି ଲୋକୋ ନେ ପାଇ ଥି, ତବ ସଂସାଧନ ବି କମ ଥେ। ଆଜ ତୋ ସଂସାଧନ ଜ୍ୟାଦା ହେ ଔର ଅନୁଭବ ବି ଜ୍ୟାଦା ହେ ଔର ଇସଲିଏ ହମ ଇସ ପିକ କୋ ବହୁତ ତେଜି ସେ ନିଚେ ଲା ସକତେ ହେ, ପିକ କୋ ଉପର ଜାତେ ରୋକ ବି ସକତେ ହେ। ଔର ଅନୁଭବ କହତା ହେ କି ଟେଷ୍ଟ, ଟ୍ରାକ, ଟ୍ରିଟ, କୋଭିଡ ଆପ୍ରୋପ୍ରିଏଟ ବିହେଭିଅର ଔର କୋଭିଡ ମ୍ୟାନେଜମେଣ୍ଟ, ଇନି ଚିଜୋ ପର ହମେ ବଲ ଦେନା ହେ। ଔର ଆପ ଦେଖିଏ, ଅବ ଏକ ବିଷୟ ଏସା ଆୟା ହେ, ମେଁ ଆପ ସଭି ମୁଖ୍ୟମନ୍ତ୍ରୀ ସେ ଆଗ୍ରହ କରତା ହୁଁ କି ଆପ ଅପନେ ରାଜ୍ୟ କି ମଶିନ କେ ଦ୍ୱାରା ଥୋଡ଼ା ଅଗର ଏନାଲିସିସ କରେଁ, ସର୍ଭେ କରେଁ ଔର ଏକ ସବାଲ କା ଜବାବ ହମେ ମିଲ ସକତା ହେ କ୍ୟା। ମେଁ ଇସକୋ ସବାଲ କେ ରୂପ ମେଁ କହ ରହା ହୁଁ,
होता क्या है कि इन दिनों कोरोना में ये थोड़ा वेरिफिकेशन का विषय है, लेकिन आप ही उसको राज्य में करवा सकते हैं। पहले कोरोना के समय क्या होता था, हल्के फुल्के सिम्टम्स भी लोग डर जाते थे तो तुरंत एक्शन लेते थे। दूसरा, इन दिनों बहुत पेशेंट असिम्टोमेटिक है और उसके कारण उनको लगता है तो ऐसे ही थोड़ा जुकाम हो गया, ऐसा हो गया, कभी कभी तो वो भी नजर नहीं रहा और उसके कारण वो परिवार में पहले की तरह ही जिंदगी जीते हैं। हरेकृष्ण महताब फाउंडेशन तत्वावधान में उत्कल केसरी स्वर्गत डॉक्टर हरेकृष्ण महताब द्वारा लिखित ओडिशा इतिहास पुस्तक आज प्रधानमंत्री नरेन्द्र मोदी उन्मोचन करेंगे। नुआदिल्ली स्थित आम्बेदकर अंतर्जातीय केन्द्र ठारे पुस्तक उन्मोचन कार्यक्रम रही। पूर्वर ओडिया एवं इंग्राजी भाषा उपलब्ध यह पुस्तक हिंदी संस्करण देशर बृहत्तम वर्ग को ओडिशार इतिहास सहित समकालीन भारत परिस्थिति स्वाधीनता संग्राम तथा गड़जात राज्यगुड़िकर एकत्रीकरण उद्यम जीवंत प्रमाण प्रदान कर। पुस्तक उन्मोचन अवसर में देशर प्रधानमंत्री नरेन्द्र मोदी केन्द्रमंत्री धर्मेन्द्र प्रधान कटक सांसद भर्तुरी महताब उपस्थित रहेंगे। तबे संपर्कित अधिक सूचना पे आम सहित नुआदिल्ली फोन लाइन रे जुड़ना प्रतिनिधि गगन विश्वाल। गगन, आमे मध्य पूर्व बुलेटिन आपण जे मुले सूचना मध्य देउथले कि आज 12टा रे एही कार्यक्रम जदि कहबा कि एही कार्यक्रम उन्मोचन हेबा तबे एभले स्थिति रे जो कार्यक्रम रहिछि तबे सुरक्षा व्यवस्था किभले कडाकडी करा जाछ। देखो, निश्चित भाव सुरक्षा व्यवस्था को बेस कड़ाकड़ी कर प्रधानमंत्री सुरक्षा दायित्व थोड़ा एसपीजी कमांडर मैंने नियोजित हे एगारटा पर आणसी व्यक्ति विशेष को जो आंबेडकर इंटरनेशनल सेंटर रही एलाउ करना ता पूर्व पास अलॉटमेंट हो सारी और कोविड गाइडलाइन को दृष्टि रखिकी सोशल डिस्टेंस मेंटेन कर प्रधानमंत्री जो प्रकोष्ठ रे से प्रकोष्ठ में केवल जो रही अतिथि मान रही चीफ गेस्ट मान रही से रे अं कौन साधारण लोक हूँ गणमाध्यम प्रतिनिधि हूँ से कौन सेठे एलाउ कर तीनोटि अदर प्रकोष्ठ रही जो भी अन्य जो गेस्ट मैंने आसी साधारण लोक रही अन्य एक प्रकोष्ठ में बसवे गणमाध्यम प्रतिनिधि मानी एक प्रकोष्ठ रही साधारण लोक मान एक प्रकोष्ठ रही तेणु मोटामोटी कह पाखापाखि 150-200 लोक सेठे उपस्थित रे समस्त प्रकार कोविड गाइडलाइन को अनुपालन कर। गत काली जी कह इंडिया इंटरनेशनल जो आंबेडकर सेंटर रही संपूर्ण रूपे सानिटाइज कर बर्तमान पर्यंत पूरा अंचल निषिद्धांचल रही दसटा पर सेठे एलाउ कर 11टा पर्यंत साधारण लोक हूँ गणमाध्यम प्रतिनिधि हूँ से भरको प्रवेश करेंगे 11टा पर संपूर्ण एरिया को सिल कर दिज्व। द्वितीय कथा हूँ जो 73 वर्ष पर हिंदी रे ट्रांसलेट कराईार इतिहास निश्चित भाव जो शंकरनाथ पुरोहित यहाँ अनुवाद करे ओडिया अनुवादक तेणु निश्चित भाव ये पुस्तक आगामी दिन में हिंदी भाषाभाषी राज्य गुड़िक आदृति लाभ कर ये बेस आशावादी अच्छा हरेकृष्ण महताब को जी पुओ रही कटक सांसद भर्तुरी महताब कथा हूँ जो नेहरू को मंत्रिमंडल जी कहे जो शिल्प मंत्री थे हरेकृष्ण महताब परवर्त पर्यायर जो दिल्ली दरबार में प्रथम ओडिया व्यक्ति भाव से मंत्रिमंडल में सामिल होते परवर्त पर्यायार प्रथम गवर्नर भाव जो जो रही बॉम्बे प्रेसिडेंसी जोटा को कहुए तेणु अनडिवाइडेड बॉम्बे से गवर्नर थे जो विजु जनता दल बर्तन आज गठन होती विजु बाबू को अनेक लोकों पाखे ये इनफर्मेसन नीव जो विजु बाबू को राजनीति को आने कांग्रेस से सामिल करवा से व्यक्ति हरेकृष्ण महताब थे तेणु ओडिशा गठन केवल नुहे केवल ओडिशा गठन में तो अनेक भूमिका रही भारत वर्ष कोण अनुकोणे हरेकृष्ण महताब बेहद छाप रही तेणु निश्चित भाव ये पुस्तक टी आज हिंदी रे उन्मोचन होगा पर जेहेतु पूर्व ओडिया रही इंग्लीश रही तेणु फॉरेन कंट्री हो बा जो बाहर प्रवासी ओडिया मान रही खासकर हिंदी भाषाभाषी राज्य मुझे दोहराई चाहे तो निश्चित भाव ये सब बेल्ट ये पुस्तक टी आहरी आदृत लाभ करवर्त पर्यायर जहां गत काली भर्तुरी महताब सूचना देखते लक्ष्मौ में एक कार्यक्रम हरेकृष्ण महताब फाउंडेशन पक्षर सेठे पुस्तक को आउ थे उन्मोचन कर जो लाइब्रेरि गुड़िक रही उत्तर प्रदेश सब लाइब्रेरि गुड़िक बैगुड़ी उपस्थापन कर राजस्थान में कार्यक्रम रही छत्तीसगढ़ एभली अनेक राज्य में परवर्त पर्यायर कार्यक्रम रही आज जो प्रधानमंत्री कार्यक्रम को देखापी विभिन्न जिले में व्यवस्था करें हरेकृष्ण महताब फाउंडेशन जी रही मेंबर सभापति भर्तुरी महताब से सूचना देखते ओडिया समाज पक्षर व्यवस्था कराई दिल्ली में अनेक जगार और जो मैंने रोचान जो किदिन पूर्व देखिए जो प्रवासी ओडिया प्रोग्राम थी ओडिशा पर्व जो भाव फॉरेन में टेलीकास्ट होता अनेक सोशल
ଗଣମାଧ୍ୟମରେ, ତେଣୁ ଯେହେତୁ ପୁରା ପ୍ରୋଗ୍ରାମଟି ୟୁଟ୍ୟୁବ, ଫେସବୁକ, ଟ୍ୱିଟର, ଅନେକ ଗୁଡ଼ିଏ ସାମାଜିକ ଗଣମାଧ୍ୟମରେ ଉପଲବ୍ଧ ହେବ, ତେଣୁ ଇଜିଲି ଲୋକମାନେ ମଧ୍ୟ ବେଶୀ ୟାକୁ ଦେଖିପାରିବେ। ନିହାତି ଗଗନ, ଯେତେବେଳେ ଯଦି କେହି କେହି ଓଡ଼ିଆ ଏବଂ ଇଂଲିଶରେ ଜାଣିପାରୁନଥିଲେ, ବର୍ତ୍ତମାନ ସେମାନେ ହିନ୍ଦୀ ମାଧ୍ୟମରେ ଏହି ପୁସ୍ତକ ପାଠ କରିବେ, କେଉଁଠା କେଉଁଠି କୋଣ ଅନୁକୋଣରେ ପ୍ରକାଶ ପାଇବ ଓଡ଼ିଶା ଇତିହାସ, ସମସ୍ତଙ୍କ ପାଇଁ ଏହା ଏକ ପ୍ରକାର ଖୁସିର ଖବର। ବହୁତ ବହୁତ ଧନ୍ୟବାଦ ଗଗନ ଆପଣ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଭୟଙ୍କର ରୂପ ଧାରଣ କରୁଛି ଭାଇରସ, ଖୁବ୍ ଶୀଘ୍ର ଓଡ଼ିଶାରେ ସୃଷ୍ଟି ହୋଇପାରେ ଛତିଶଗଡ଼ ପରିସ୍ଥିତି। ଗୁରୁବାର କରୋନାର ପାରାମିଟର ଏହି ଆକଳନକୁ ଗୋଟିଏ ପ୍ରକାର ସତ ପ୍ରମାଣିତ କରିଛି, କାରଣ ଲଗାତାର ଭାବେ ପ୍ରତିଦିନ 100-200 ସଂଖ୍ୟା ଆଗକୁ ବଢ଼ି ନିଜ ପୂର୍ବ ରେକର୍ଡ ଭାଙ୍ଗୁଛି ରାଜ୍ୟର କୋଭିଡ ପରିସ୍ଥିତି। ଓଡ଼ିଶାରେ ସୃଷ୍ଟି ହୋଇପାରେ ଛତିଶଗଡ଼ ପରିସ୍ଥିତି, ବେଣୁହୁ ସଚେତନ ନହେଲେ ରାଜ୍ୟରେ ଭୟଙ୍କର ରୂପ ନେବ ଭାଇରସ, ଏଭଳି କିଛି ଆକଳନ କରିଛନ୍ତି କରୋନା ଭୂତାଣୁ ଉପରେ ଗବେଷଣା କରୁଥିବା ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ତାଙ୍କ କହିବା ଅନୁଯାୟୀ ଭାଇରସ୍ର ଏହି ଷ୍ଟ୍ରେନ୍ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଅଧିକ କ୍ଷତିକାରକ, ଦ୍ରୁତ ଗତିରେ ସଂକ୍ରମଣ କରୁଛି ଏହି ଦ୍ୱିତୀୟ ଷ୍ଟ୍ରେନ୍, ଯେଉଁଭଳି ଭାବେ ବର୍ତ୍ତମାନ ସଂଖ୍ୟା ବଢ଼ୁଛି ତାହା ଚିନ୍ତାଜନକ, ଆଗକୁ କ'ଣ ହେବ କିଛି କହିହେବନି, କେବେ କମିବ ତାର ଅନୁମାନ କରିହେଉନି। ତେବେ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ଆଗକୁ ବି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ଅଜୟ ପରିଡ଼ା। ଏଇ ଯେଉଁ ଆମର ଓଡ଼ିଶାରେ ଯେତିକି ଷ୍ଟ୍ରେଣ୍ଡ ଯେଉଁଟା ଆମର ଦେଖାଯାଉଛି, ସେଇଟା ଆମେ ଯଦି ଆନାଲିସିସ୍ କରିବେ, ମୋଷ୍ଟଲି ଯେଉଁ ଡିଷ୍ଟ୍ରିକ୍ଟଗୁଡ଼ା ବର୍ଡରିଂ ଛତିଶଗଡ଼, ସେଇ ଡିଷ୍ଟ୍ରିକ୍ଟଗୁଡ଼ାରେ ଟିକିଏ ବେଶୀ ପରିମାଣରେ ଆସୁଛି। ତେଣୁ ଆଇ ଏମ୍ ସିଓର ଯେ ଏଇ ସିଚୁଏସନ୍ ଦେଖିକି ଗଭର୍ଣ୍ଣମେଣ୍ଟ ତାଙ୍କର ଡେଫିନେଟଲି ସେଇ ବିଷୟରେ ଷ୍ଟେପ୍ ନେବେ, କ'ଣ କେମିତି କେତେବେଳେ କରିବାକୁ ପଡ଼ିବ। ସେପଟେ ରାଜ୍ୟରେ ଲଗାତାର ଭାବେ କରୋନା ଗ୍ରାଫ୍ ଉପରମୁହାଁ ହେବାରେ ଲାଗିଛି। ବୁଧବାର 791 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଏହି ସଂଖ୍ୟା 899 ପହଞ୍ଚିଛି, ଅର୍ଥାତ୍ ଦିନକୁ 100-200 ସଂଖ୍ୟା ଅତିକ୍ରମ କରୁଛି ରାଜ୍ୟର କରୋନା ପାରାମିଟର। ରାଜ୍ୟରେ ଦୈନିକ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତା ଭିତରୁ ଅଧା ହେଉଛନ୍ତି ଛତିଶଗଡ଼ ସୀମାନ୍ତ ଜିଲ୍ଲାର ଲୋକେ। ନଜର ପକାନ୍ତୁ ଏହି ଗ୍ରାଫ୍ ଉପରେ, ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ କେମିତି ରହିଛି କରୋନା ଗ୍ରାଫ୍। ଛତିଶଗଡ଼ରେ ଗୁରୁବାର 10,000 ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଥିରୁ ଅଧା ସଂକ୍ରମିତ ଓଡ଼ିଶା ସୀମାକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରୁ ଚିହ୍ନଟ ହୋଇଛନ୍ତି। ଏପରିସ୍ଥଳେ ସୀମାରେ ଚେକିଂ କଡ଼ାକଡ଼ି କରାଯାଉଥିବା ସରକାର କହୁଥିବା ବେଳେ ଏ ଚିତ୍ର କିନ୍ତୁ ଆଉ କିଛି କହୁଛି। ଚେକିଂ ପାଇଁ ଚେକ୍ପୋଷ୍ଟ ରହିଛି, ମାତ୍ର ଏଠି ଛତିଶଗଡ଼ରୁ ଆସିଥିବା କୌଣସି ଲୋକଙ୍କୁ ସ୍କାନିଂ କରାଯାଉନି। ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କର କ'ଣ ମାନସିକତା ରହିଛି, ଯେଉଁ ଗାଇଡ଼ଲାଇନ୍ କେବଳ ତିଆରି କରିଦେଲେ ତ ହେବ ନାହିଁ, ଯାହା କାର୍ଯ୍ୟକାରୀ କରାଯିବା କଥା, ଯେଉଁ କୋଭିଡ୍ ପର୍ଯ୍ୟବେକ୍ଷକ ଯେଉଁମାନେ ରହିବା କଥା ସେମାନେ ଆସିବା କଥା, ଏଠାରେ ସୀମାରେ ପୋଲିସ ଜଗିବା କଥା କହୁଛନ୍ତି, ଯେଉଁ କିପରି ଭାବରେ ଯେଉଁ ଛତିଶଗଡ଼ରୁ କିପରି ଲୋକ ଭିତରକୁ ପ୍ରବେଶ ନ କରିବେ, ଯେଉଁମାନେ ଆସିବେ ତାଙ୍କର ଡାଟାବେସ୍ ରଖାଯିବ, ଏସବୁ ଯଦି କରାଯିବାର ଅଛି ଆପଣ କେବଳ କାଗଜ କଲମରେ କରୁଛନ୍ତି କି? ଇଏ ଦୃଶ୍ୟ ସିଧାସଳଖ ବୟାନ କରୁଛି ଯେ ଆପଣମାନେ କିଛି କରୁନାହାନ୍ତି, ସେଥିପାଇଁ ଆଜି ବରଗଡ଼ ଜିଲ୍ଲାର ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଅନ୍ୟପଟେ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସଂକ୍ରମଣ ବୃଦ୍ଧି ପାଉଥିବା ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକମାନଙ୍କର ଆର୍ଟିପିସିଆର୍ ଟେଷ୍ଟିଂ ବାଧ୍ୟତାମୂଳକ କରାଯିବ, ସେମାନେ 7 ଦିନ ସଙ୍ଗରୋଧରେ ରହିବେ, ପଶ୍ଚିମବଙ୍ଗ ଫେରନ୍ତାଙ୍କ ବି ପରୀକ୍ଷା ହେବ, ସରକାରୀ ଓ ଘରୋଇ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆସରିଛି, ରାଜ୍ୟର ସମସ୍ତ କୋଭିଡ୍ କେୟାର ସେଣ୍ଟର ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରାଜ୍ୟରେ ଟିକାର ଅଭାବ ପ୍ରସଙ୍ଗକୁ ବି ଆଜି ପୁଣି ଥରେ ଦୋହରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଓ ରାଜ୍ୟ ଭ୍ୟାକ୍ସିନ୍ ଇନ୍ଚାର୍ଜ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ବଢ଼ୁଥିବା କୋଭିଡ୍ ସଂକ୍ରମଣର ମୁକାବିଲା ଲାଗି ଆମେ 3T ଫର୍ମୁଲା ଉପଯୋଗ କରି ଆଗକୁ ଆଗଉଛୁ। ଆମେ ଏବେ ନିଷ୍ପତ୍ତି ମଧ୍ୟ ବହୁତ ଜଲ୍ଦି ନେଉଛୁ ଯେ ଯିଏ ବି ବାହାର ରାଜ୍ୟରେ ଆସିବ ତାର ଆର୍ଟିପିସିଆର୍ ଟେଷ୍ଟ ଇଜ୍ ମଷ୍ଟ, ଆଉ ଯିଏ ଆର୍ଟିପିସିଆର୍ ଟେଷ୍ଟ ନ କରିବ ତାକୁ 7 ଡେଜ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆମେ ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନେଉଛୁ, କାହିଁକି ଦେଟ୍ ଇଜ୍ ଦ ଓନ୍ଲି ୱେ, ଆର୍ଟିପିସିଆର୍ ଟେଷ୍ଟ, ମାସ୍କ ପିନ୍ଧିବା, ବ୍ୟବଧାନ ଇଏ କରିବା, ସାନିଟାଇଜେସନ୍ କରିବା, ଆଉ ଟୀକାକରଣ, ଆଉ ତ କିଛି କରୋନା ନାହିଁ। ଏଇ 4 ଜିନିଷ ଆମକୁ କରିବାକୁ ପଡ଼ିବ। ଯିଏ ଆସିବ ବାହାର ଷ୍ଟେଟ୍ରୁ, ନାଇବରିଂ ଷ୍ଟେଟ୍ରୁ, ତାକୁ ଆର୍ଟିପିସିଆର୍ ଟେଷ୍ଟ ଇଜ୍ ମଷ୍ଟ। ଆମେ ତାକୁ 2-3 ଦିନ ସମୟ ଦେବୁ, ମୁଁ ଡିପାର୍ଟମେଣ୍ଟ ସାଙ୍ଗେ ଆଲୋଚନା କରୁଛି, ତାପରେ ଟୀକାକରଣଟା ବଢ଼େଇବୁ ଏବଂ ଆୱେର୍ନେସ୍ ଏମଙ୍ଗ୍ ଦ ପିପୁଲ୍ କରିବୁ। ଏ 3 ଛଡ଼ା ଆଉ କ'ଣ ଅଛି? ଆଜିକାଲି 2 ଦିନ ପର୍ଯ୍ୟନ୍ତ ଆମର ଅଧିକା ସିବିସି କାର୍ଯ୍ୟକ୍ଷମ ହେବ ଏବଂ ଆମେ ଟୀକାକରଣର ଯେତିକି ଆମେ ନିର୍ଦ୍ଧାରଣ କରୁଛୁ ଆମେ ସେତିକି ପହଞ୍ଚିପାରିବୁ। ତାପରେ ଟୀକା ଆସିଗଲେ ବି ସେ ଟୀକାକରଣ କାର୍ଯ୍ୟକ୍ରମ ଆମର କଣ୍ଟିନ୍ୟୁ ରହିବ। କଟକଣା ନୁହଁ, ଲୋକ ମୁଖ୍ୟ ହେଉଛି ଦାୟିତ୍ୱ ଲୋକଙ୍କୁ ସଚେତନ କରିବା, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ଭାବରେ ପାଳନ କରନ୍ତୁ, ଜମା ହୁଅନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ଅନ୍ନେସେସରି ଗହଳି ବା ଫଙ୍କସନ୍ କରନ୍ତୁ ନାହିଁ, ଏଇ କଥା
ସମସ୍ତଙ୍କୁ ସଚେତନ କରାହେଉଛି, ପୋଲିସକୁ ନିର୍ଦ୍ଦେଶ ଦିଆହେଇଛି ସ୍ପେଶାଲ କ୍ୟାମ୍ପେନ୍ କରି ଲୋକ ସଚେତନ କରାଇବେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ପହଞ୍ଚନ୍ତି ସରକାରଙ୍କ ସ୍ୱତନ୍ତ୍ର ଅଧିକାରୀ। ବୁଧବାର ଝାରସୁଗୁଡ଼ା ଗସ୍ତ କରି କୋଭିଡ୍ ସ୍ଥିତିର ସମୀକ୍ଷା କରିଛନ୍ତି କୋଭିଡ୍ ପର୍ଯ୍ୟବେକ୍ଷକ ତଥା ଶକ୍ତି ସଚିବ ନିକୁଞ୍ଜ ବିହାରୀ ଦଳ। ତେବେ କରୋନା କବଳରେ ଛତିଶଗଡ଼ ରହିଥିବା ବେଳେ ସେହି ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲା ଭାବେ ଝାରସୁଗୁଡ଼ା ପାଇଁ ଟେନସନ୍ ବଢ଼ିଛି, ଯାହାକୁ ଦୃଷ୍ଟିରେ ରଖି ସୀମାବର୍ତ୍ତୀ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ନଜର ରଖିବାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗାଁ କଲ୍ୟାଣ ସମିତିକୁ ଦାୟିତ୍ୱ ଦିଆଯାଇଛି। ଛତିଶଗଡ଼ ସମେତ କରୋନା ହଟ୍ସ୍ପଟ୍ ଭାବେ ଚିହ୍ନଟ 7 ରାଜ୍ୟରୁ ଓଡ଼ିଶା ଆସୁଥିବା ସମସ୍ତ ଲୋକଙ୍କ ସ୍ୱାବ୍ ନମୁନା ପରୀକ୍ଷା କରାଯିବା ସହ ସେମାନଙ୍କୁ 10 ପାଇଁ ଆଇସୋଲେସନ୍ କରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଯେଉଁ ଲୋକମାନେ ଛତିଶଗଡ଼ରୁ ମାନେ ରାୟପୁରରୁ ବା ମୁମ୍ବାଇରୁ ଫ୍ଲାଇଟ୍ରେ ଆସୁଛନ୍ତି, ତେଣୁ ସେମାନଙ୍କୁ ଆଡ଼ଭାଇସ୍ ଯେଉଁ କରାଯାଉଛି 7 ହୋମ୍ ଆଇସୋଲେସନ୍ ପାଇଁ, ତେଣୁ ସେଇଟା କେମିତି କଡ଼ାକଡ଼ି ଭାବରେ ଅବଜର୍ଭ କରାଯିବ ସେହି ବିଷୟରେ ଆଲୋଚନା ହେଲା। କରୋନାର କଡ଼ ଲେଉଟାଣି ଚିନ୍ତା ବଢ଼ାଉଥିବା ବେଳେ ଗତକାଲି ରାଜ୍ୟ ସରକାର 9 ଓ 11 କ୍ଲାସ୍କୁ ବନ୍ଦ କରି ପିଲାମାନଙ୍କୁ ଘରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବରଗଡ଼ରୁ ମନୀ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଥରେ ଫେରିଛି ଆଇପିଏଲ୍। ଆଇପିଏଲ୍ର ଚତୁର୍ଥ ସଂସ୍କରଣ ଆଜିଠୁ ଆରମ୍ଭ ହେଉଛି। ଏଥର ଘରୋଇ ପରିବେଶରେ ଆୟୋଜିତ ହେଉଛି 2020 କ୍ରିକେଟ୍ର ସର୍ବବୃହତ୍ ମହାମେଳି। ଲିଗ୍ର ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7:30 ଆରମ୍ଭ ହେବ। ପ୍ରଥମ ତଥା ଉଦ୍ଘାଟନୀ ମ୍ୟାଚ୍ରେ ବେଙ୍ଗାଲୁରୁକୁ ଭେଟିବ ମୁମ୍ବାଇ। ଏମ୍ଏ ଚିଦାମ୍ବରମ୍ ଷ୍ଟାଡିୟମ୍ରେ ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋହଲିଙ୍କ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ମହାଟକ ଦେଖିବାକୁ ମିଳିବ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ାଇଛନ୍ତି ଫୋନ୍ ଲାଇନ୍ରେ କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଯେଉଁଭଳି ଭାବରେ ସମସ୍ତଙ୍କ ନଜର ରହିଛି ଆଜିର ମ୍ୟାଚ୍ ଉପରେ, ଅଧିକ ଅପଡେଟ୍ କ'ଣ ରହିଛି? ଦେଖନ୍ତୁ ବିଷ୍ଣୁ, 5 ପରେ ପୁଣି ଥରେ ଆଇପିଏଲ୍ ଫେରିଛି। ଏଥର ଭାରତରେ ଖେଳାଯିବ ଏବଂ ଆଇପିଏଲ୍ ଭାରତରେ କରୋନା ପରିସ୍ଥିତି ଆପଣ ଦେଖୁଥିବେ ଯେମିତି ଦିନ ଦିନ ବଢି ଚାଲିଛି, ଏପଟେ ଆଇପିଏଲ୍କୁ ନେଇକି ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା। ପରିଶେଷରେ କ୍ରିକେଟ୍ ପ୍ରେମୀଙ୍କୁ ଖୁସି ଖବର ଆସିଥିଲା ଯେ ଆଇପିଏଲ୍ ହେଉଛି ଏବଂ ଆଜି ଆଇପିଏଲ୍ର ଉଦ୍ଘାଟନ ମ୍ୟାଚ୍ ଖେଳାଯିବ। 5 ବିଜେତା ଯିଏ ରହିଛି ମୁମ୍ବାଇ ଏବଂ ଆର୍ସିବି ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆର ଅଧିନାୟକ ଏବଂ ଉପ ଅଧିନାୟକ। ଷ୍ଟାଟିଷ୍ଟିକ୍ସକୁ ଯଦି ଦେଖିବା 27 ମ୍ୟାଚ୍ରୁ ମୁମ୍ବାଇ 17 ମ୍ୟାଚ୍ ଜିତିଛି ଏବଂ ପଲ୍ଲାଭାରି ରଖିଛି ଆର୍ସିବି ବିପକ୍ଷରେ, ଏବଂ ଯେଉଁ 5 ଜିତିଛି ମୁମ୍ବାଇ ତାର ପ୍ଲସ୍ ପଏଣ୍ଟ ହେଉଛି ତାର ମିଡିଲ୍ ଅର୍ଡର୍ ବ୍ୟାଟ୍ସମ୍ୟାନ୍। ଆପଣ ପାଣ୍ଡିଆ କଥା କୁହନ୍ତୁ, ଇଶାନ କିଶାନଙ୍କ କଥା କୁହନ୍ତୁ, ସୂର୍ଯ୍ୟ କୁମାର ଅଛନ୍ତି ଏବଂ ପୋଲାର୍ଡ ମଧ୍ୟ ଅଛନ୍ତି। ସେପଟେ ଆର୍ସିବିକୁ ଆସିଛନ୍ତି ଏ ବର୍ଷ ମ୍ୟାକ୍ସୱେଲ୍ ଖେଳିବେ, ଯାହା ଦଳ ପାଇଁ ମିଡିଲ୍ ଅର୍ଡର୍ରେ ଗୋଟେ ଭଲ ବ୍ୟାଟିଂ ମଧ୍ୟ କରିପାରିବେ ଏବଂ ବୋଲିଂ ମଧ୍ୟ କରିପାରନ୍ତି। ଏବଂ ଆର୍ସିବି ଚଳିତ ବର୍ଷ ଚାହିଁବ ଯେ ଟ୍ରଫି ଜିତିବାକୁ ହେଲେ ପ୍ରଦର୍ଶନ ଭଲ କରିବାକୁ ପଡ଼ିବ। ଖାଲି ବିରାଟ କୋହଲି କି ଏବି ଡିଭିଲିୟର୍ସ ନୁହେଁ, ବୋଲିଂ ବିଭାଗରେ ନବଦୀପ ସାଇନି, ସିରାଜ ଏବଂ ଚହଲକୁ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ତାହେଲେ ଯାଇକି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିବ ଆର୍ସିବି। ଏବଂ କହିପାରିବା ଯେ ଦର୍ଶକ ଆଜି ରାତିରେ ଗୋଟେ ଭଲ ମ୍ୟାଚ୍ ଏବଂ ଛକା ଚୌକାର ବର୍ଷା ଦେଖିପାରିବେ। ଦୁଇ ଦଳରେ ଅନେକ ଯୁବ ତାରକା ଅଛନ୍ତି। ଆପଣ ଯଦି ଇଶାନ କିଶାନଙ୍କ କଥା କହିବା, ମୁମ୍ବାଇ ପଟେ ରହୁଛନ୍ତି, ସେପଟେ ଆର୍ସିବିରେ ଦେବଦତ୍ତ ପାଡିକଲ ମଧ୍ୟ ଅଛନ୍ତି, ଯିଏ ପୂର୍ବ ବର୍ଷ ଭଲ ପ୍ରଦର୍ଶନ କରିଥିଲେ। ଏ ବର୍ଷ ଅନେକ ଆଶା ରହିଛି ଯେ ପ୍ୟାଡିଙ୍ଗଲ ବ୍ୟାଟ୍ରୁ ରନ୍ ବାହାରିବ ଏବଂ ଆର୍ସିବି ମ୍ୟାଚ୍ ଜିତିପାରିବ। କିନ୍ତୁ ଯାହା କୁହନ୍ତୁ, ଆଜି ଗୋଟେ ଭଲ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଆର୍ସିବି ଏବଂ ମୁମ୍ବାଇର ଯୋଉ ରାଇଭାଲରୀ ମ୍ୟାଚ୍ ରହୁଛି, କିଏ ବିଜୟ ହେବ ତା ତ ସମୟ କହିବ, କିନ୍ତୁ ଆଜି ଗୋଟେ ଭଲ ମ୍ୟାଚ୍ ଖେଳାଯିବ ଏବଂ ଆଶା କରିବା ଯେ କରୋନା ପରିସ୍ଥିତି ଭିତରେ ମ୍ୟାଚ୍ ଖେଳାଯାଉଛି ଏବଂ ଦର୍ଶକ ମଧ୍ୟ ଖେଳ ଦେଖିବାକୁ ଆସିବେନି ଏବଂ ଆମେ ଟିଭି ସ୍କ୍ରିନ୍ରେ ବସିକି ଖେଳ ଦେଖିବା। କିନ୍ତୁ ଯୋଉ ଆଇପିଏଲ୍ କଥା ଆମେ ଦେଖୁଛେ, ମୁମ୍ବାଇ ଏବଂ ଆର୍ସିବି ଭିତରେ ମ୍ୟାଚ୍ ରହୁଛି, ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ନେତ୍ରେ କେଉଁ ନା କେଉଁଠି କ୍ରିକେଟ୍ ପ୍ରେମୀଙ୍କ ପାଇଁ ଏକ ପ୍ରକାର ଖୁସି ଖବର, କାହିଁକି ନା ବହୁତ ଦିନ ପରେ ପୁଣି ଥରେ ଫେରୁଛି ଆଇପିଏଲ୍ ଏବଂ ଆଜି ଦେଖିବାକୁ ମିଳିବ ଆଇପିଏଲ୍ର ମହାସମର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ଧନ୍ୟବାଦ କଳିଙ୍ଗ ଋଷି ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।